ଦିନେ ପୁଅ ଆସି ମାଁ କୁ କହିଲା, ମା ତୁ ତ ବୁଢୀ ହେଇଗଲୁଣୁ, ଏବେ ମୁଁ ତୋର ସବୁ ଋଣ ଶୁଝିବା ପାଇଁ ଚାହୁଁଛି। ମା କହିଲା, ଆରେ ବୋକା, କେହି କେବେ ମାର ଋଣ ଶୁଝିଲାଣି ନା ତୁ ଶୁଝିବୁ? ନା, ମୁଁ ତୋର ସବୁ ଭଲ ପାଇବା ଋଣ ସବୁ ଶୁଝିବା ପାଇଁ ଚାହୁଁଛି। ହଉ ରେ ପୁଅ, ଠିକ୍ ଅଛି। ତୋ କୋଳରେ ଦିନକ ପାଇଁ ଶୋଇବାକୁ ଦେବୁନୁ? ଏଇ କଥା ତ, ହଁ ଶୋଉନୁ। ଏଇ ସମୟରେ ମା ବୁଢୀ ହେଇଥିବା ଯୋଗୁ ପୁଅ ଉପରେ ବାନ୍ତି କରିଦେଇଛି। ପୁଅ ଏହି ସମୟରେ ଭୀଷଣ ଭାବେ ରାଗି ଯାଇଛି। ଆରେ ପୁଅ, ତୁ ଆଜି ମୋରି ଉପରେ ରାଗି ଯାଉଛୁ। ଦିନ ଥିଲା ତୁ ମୋରି କୋଳରେ ବାନ୍ତି କରୁଥିଲୁ। ମୁଁ ଏହି ପିନ୍ଧିଥିବା ଲୁଗାରେ ତୋର ସବୁ ବାନ୍ତି, ସବୁ ଅଳି ଅର୍ଦ୍ଦଳିକୁ ସହିଯାଉଥିଲି। ଆଜି ତୁ ମୋର ବାନ୍ତି ଟିକକ ସହିପାରୁନୁ, ଫେର କହୁଛୁ ମୋ ଋଣ ଶୁଝିବୁ ବୋଲି। ଆରେ ବୋକା, କେହି କେବେ କ'ଣ ଋଣ ଶୁଝିଲାଣି ନା ତୁ ଶୁଝିବୁ? ଦେଖିଲେ ତ ଭାଇ ଓ ଭଉଣୀମାନେ, ମାର ଋଣ ଶୁଝିବା ଅସମ୍ଭବ।